ନମସ୍କାର, ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ବନେଇବା ଘରୋଇ ଷ୍ଟାଇଲରେ କମ୍ ତେଲରେ ମିକ୍ସ ଭେଜ୍ ରେସିପି। ସ୍ୱାଦ ଏକଦମ ଢାବା ଭଳି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଫୁଲକୋବିକୁ କାଟି ହଳଦୀ ପାଣିରେ ପକାଇ ଦେବେ। ଆ ସାଙ୍ଗରେ ଅଲଗା ସାମଗ୍ରୀରେ ନେବେ ଆଳୁ, ଗାଜର, କ୍ୟାପ୍ସିକମ୍, ପିଆଜ, ଟମାଟର, କଞ୍ଚା ଲଙ୍କା, ଅଦା, ରସୁଣ, କାଜୁ, ଆଲମଣ୍ଡ, ପୋସ୍ତ, ରେଡ଼୍ ଚିଲି ପାଉଡ଼ର, କରି ମସଲା, ଲୁଣ, ହଳଦୀ, ତେଲ, ଗରମ ମସଲା, ତେଜପତ୍ର, ଚିନି ଏବଂ ଧନିଆ ପତ୍ର। କଡ଼େଇ ଗରମ ହେଲେ ତେଲ ପକାଇବା। ପ୍ରଥମେ ମୁଁ ଏଠି କୋବିକୁ ଭାଜିବି। ତେଲ ଗରମ ହେଇ ଆସିଲାଣି, କୋବି ପକାଇଦେବା। 5ରୁ 7 ମିନିଟ୍ ଯାଏ କୋବିକୁ ଭଲସେ ଭାଜିବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲେ ତାକୁ କାଢ଼ି ନେବେ। ତାପରେ ସେମ୍ କଡ଼େଇରେ ଆଳୁକୁ ଭାଜି ନେବା। ମୁଁ ଏଠି କିଛି ବି ଏକ୍ସଟ୍ରା ତେଲ ଆଡ଼୍ କରିନି ପରିବା ଭାଜିବା ପାଇଁ। ଆଳୁ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି, ତାକୁ ବି କାଢ଼ି ନେବା। ତାପରେ ସେଥିରେ ଗାଜର ଆଣ୍ଡ କ୍ୟାପ୍ସିକମ୍କୁ ପକାଇ ଭାଜିବା। 2 ମିନିଟ୍ ଯାଏଁ ଭାଜିବା। ତ ଦେଖନ୍ତୁ, ଏବେ ଆମର 2 ମିନିଟ୍ ହେଇଯାଇଛି। ଏଠି ଆମର ଗାଜର ଆଣ୍ଡ କ୍ୟାପ୍ସିକମ୍ ବି ଭଲସେ ଭାଜି ହେଇଯାଇଛି। ନେକ୍ସଟ ପ୍ରୋସେସ୍କୁ ଯିବା। ଅଦା ରସୁଣ ପେଷ୍ଟ ପାଇଁ ମୁଁ ଏଥିରେ ନେଇଛି ଅଦା, ରସୁଣ, ପିଆଜ ପାଖୁଡ଼ା, ସବୁକୁ ମିକ୍ସିରେ ପକାଇ ଭଲସେ ପେଷ୍ଟ କରିଦେଇଛି। ତାପରେ ମୁଁ ଏଠି ପୋସ୍ତକୁ 15 ମିନିଟ୍ ଆଗରୁ ଭିଜେଇ ରଖିଥିଲି। ଏବେ ତାକୁ ଏବଂ ତା ସାଙ୍ଗେ କିଛି କାଜୁ ଆଣ୍ଡ ଆଲମଣ୍ଡକୁ ନେଇ ପେଷ୍ଟ କରିବା। ଦେଖନ୍ତୁ, ଏବେ ଆମର ପେଷ୍ଟ ରେଡ଼ି ହେଇଯାଇଛି। ନେକ୍ସଟ ପ୍ରୋସେସ୍କୁ ଯିବା। କଡ଼େଇରେ ତେଲ ପକାଇବା। ସେଥିରେ ମୁଁ ପ୍ରଥମେ ଅଳ୍ପ ଚିନି ପକାଇ ଦେଇଛି କଲର୍ ପାଇଁ। ତାପରେ ଗୋଟିଏ ତେଜପତ୍ର ପକାଇବା। ଚିନି କଲର୍ ହେଇ ଆସିଲାଣି। ଏବେ ଏଥିରେ କଟା କଞ୍ଚା ଲଙ୍କା, ପିଆଜ ଦେଇ 2 ମିନିଟ୍ ଯାଏ ଭଲସେ ଭାଜିବା। ପିଆଜ କଲର୍ ଚେଞ୍ଜ ହେଇ ଆସିଲାଣି। ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଭଲସେ ଗୋଳେଇବା। ତାପରେ ଏଥିରେ ଟମାଟୋ ଆଡ଼୍ କରିନେବା। ଟମାଟୋ ଟିକେ ସଫ୍ଟ ହେଇ ଆସିଲେ ଏଥିରେ ମସଲା ପେଷ୍ଟ ଆଡ଼୍ କରିନେବା। ଭଲସେ ଗୋଳେଇ ଦେବା। ଏବେ 5 ମିନିଟ୍ ହେଇ ଆସିଲାଣି। ମୁଁ ଆଉ ଗୋଟେ ବୋଲ୍ରେ ତରକାରୀ ମସଲା, ଲୁଣ, ହଳଦୀ, ଚିଲି ପାଉଡ଼ର ନେଇଛି। ତାକୁ ଅଳ୍ପ ପାଣି ଦେଇ ପେଷ୍ଟ କରି ନେଇଛି। ଏବେ 5 ମିନିଟ୍ ହେଇଯାଇଛି। ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ସବୁ ପରିବାକୁ ପକାଇ ମିକ୍ସ କରିବା। ଆମ ଚ୍ୟାନେଲରେ ବିନା ପିଆଜ ରସୁଣ ଘାଣ୍ଟ ତରକାରୀ ଅପଲୋଡ଼ ହେଇଛି ଆଣ୍ଡ ତା'ର ଲିଙ୍କ୍ ମୁଁ I ବଟନରେ ଦେଇଦେଇଛି, ଯାଇକି ଦେଖିପାରିବେ। ଏବେ ଚେକ୍ କରିବା ଆମ ମିକ୍ସ ଭେଜ୍ କେଉଁଠି ପହଞ୍ଚିଲାଣି। ସବୁ ପରିବା ଭଲସେ ମିକ୍ସ ହେଇ ଆସିଲାଣି। ଏବେ ପାଣି ଦେଇ ଘୋଡ଼େଇ ଦେବା 5 ମିନିଟ୍ ଯାଏଁ। ଏବେ ମୁଁ ଏଥିରେ କାଜୁ ପୋସ୍ତ ପେଷ୍ଟ ଆଣ୍ଡ କସୁରୀ ମେଥି ଆଡ଼୍ କରିନେଇଛି। ଭଲସେ ମିକ୍ସ କରି 3 ମିନିଟ୍ ଯାଏ କଭର୍ କରିଦେବା, ଯାହାଦ୍ୱାରା ପେଷ୍ଟ ଭଲ ସେ ମିକ୍ସ ହେଇଯିବ। ଏବେ ଗରମ ମସଲାକୁ ଆଡ଼୍ କରିଦେବା ଏବଂ ଭଲସେ 2 ମିନିଟ୍ ଯାଏଁ ଗୋଳେଇବା। ଗୋଟେ ପାତ୍ରରେ କାଢ଼ି ଧନିଆ ପତ୍ର ଦେଇ ଗାର୍ନିଶ୍ କରନ୍ତୁ ଆଣ୍ଡ ସର୍ଭ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ମଜେଦାର ରେସିପି ସହିତ। ଧନ୍ୟବାଦ।